ଗୋଟେ ବଡ ଟିମ୍ ଅଛି ସେ ଲେଡ଼ିଜ୍ ମାନଙ୍କର ଉମେଶ ଭାଇ ଲେଫ୍ଟ ଅପରାଜିତା ମ୍ୟାଡ଼ାମ ପୁରା ବୁଲିକି ଟାଙ୍କି ଆସୁଛନ୍ତି ଆପଣ ଦେଖା କରିବା ପାଇଁ ଯାଉ କଣ ଛୋଟ ଛୋଟ କାର୍ ବି ଯାଉଛି ବଡ ବଡ଼ ହେଇକି
ବଡ଼ ଭେହିକିଲ୍ ହେଉଛି, ବଡ଼ ଭେହିକିଲ୍ ତାକୁ ଥରେ ଠିକ୍ କରିକି ବାହାର ଲଗାଇଲେ ଠିକ୍ ଅଛି। କାହିଁକି ଏଇଠି ଆପଣ କରିଦେଲେ ବଢିଆ ବିପଦ ଆପିବନି ଦେଖନ୍ତୁ ସବୁ ଠିକ ଅଛି। ସେ ଦିନ ବନ୍ଧୁ ଜାଣିପାରୁନି।